ଆପଣଙ୍କର ପୁରା ପାଣିର କେତେ ପାୱାର ହେଉଛି ଉପର କେତେ ପାୱାର ସବୁ ସେଗୁଡ଼ା ଦେଖାଯିବ ଆମେରିକାରୁ ଆସିଲେ ସେଠି ସବୁ କୋଉ ଜାଗାଟା କହିଲେ ହଳଦିଆ ଅଛି ଏରିଆ ଭିତରେ ସେ ଯାଉଛି କ'ଣ କରୁଛି ଆଚ୍ଛା ଭିତରକନିକା ନ୍ୟାସନାଲ ପାର୍କ ଏରିଆ ହେଉଛି ସାରେ ଆଜ୍ଞା 672 ବର୍ଗ କିଲୋମିଟର 672 ବର୍ଗ କିଲୋମିଟର ଆଚ୍ଛା ତାକୁ 150 କିଲୋମିଟର ନେଇଛୁ କୋର ଏରିଆ ଭିତରେ କେତେ 45 କିଲୋମିଟର 45 କିଲୋମିଟର ଆଚ୍ଛା ଆମେ ତ କୋର ଏରିଆ ଭିତରେ ଆଜ୍ଞା ଆଜ୍ଞା କୋର ଏରିଆ ଭିତରେ ଆପଣ କାହାକୁ ପ୍ରବେଶ ନିଷେଧ ଆଚ୍ଛା ଆଚ୍ଛା ଏଇଠି ଫିशिଂ ବୋଟ୍ ବି କୌଣସି ଆଲାଉ ନାହିଁ ଏଠି ଆଲାଉ ନାହିଁ ଆପଣ ସିଗାରେଟ ଟାଣି ପାରିବେନି ଆଚ୍ଛା ଆଚ୍ଛା ଆପଣ ଏବେ ବୁଲୁଛନ୍ତି ଆଜ୍ଞା ଆପଣ ଉପର ଯାଇ ପିଲାଙ୍କୁ କହିବେ କି ସିଗାରେଟ ଟାଣି ଆପଣ କେତେ ଅସୁସ୍ଥକର ପରିବେଶ ଲାଗେ ବୁଝିଲି ବୁଝିଲି ଆଜ୍ଞା ପୁରା ଏଇଗୁଡ଼ା ରୁଲ୍ସ ଦେଖନ୍ତୁ ଏଇଟା ସପୋର୍ଟିଂ ରୁଲ୍ସ 3 ପ୍ରକାର ରୁଲ୍ସ ଅଛି ଗଛରେ ଆଚ୍ଛା ଆଚ୍ଛା ଆଙ୍ଗୁର ଫରେଷ୍ଟରେ 3 ପ୍ରକାର ଦେଖନ୍ତୁ ସପୋର୍ଟିଂ ମାଟିଟା ଆଚ୍ଛା ଆଚ୍ଛା ଏଇଟା ହେଲା ସପୋର୍ଟିଂ ରୁଟ୍ସଟା ଏଇଟା ମାନେ ଏଇଟା ସପୋର୍ଟିଂ ରୁଟ୍ସଟା ମାନେ ଏଇଟା କେବଳ ହେନ୍ତାଳ ବନର ହିଁ ସପୋର୍ଟିଂ ରୁଟ୍ସ ଥାଏ ନା କେମିତି ହେନ୍ତାଳ ବନ ଏଇଟା ହେଉଛି ହେନ୍ତାଳ ବନ ଏହାର 64 ପ୍ରଜାତିର ଗଛ ଅଛି ଆଚ୍ଛା ଆପଣଙ୍କ ହେନ୍ତାଳ ଗୋଟେ ସ୍ପେସିସ୍ ଆଚ୍ଛା ହେନ୍ତାଳ ଗୋଟେ ସ୍ପେସିସ୍ ମାନେ ଏଇଠି ଆମର କ'ଣ ଅଛି ମାନେ এই যে মানে 64 প্রকার এটি কত প্রকার গছ আছে এটি এটি 64 প্রকার 77 প্রকার গছ আছে আচ্ছা আসোসিয়েট ভ্যারাইটি যেগুলা মানে লুণির বঞ্চুছি মিঠার বঞ্চুছি আচ্ছা সেটা আমি আসোসিয়েট ভ্যারাইটি 77 প্রকার গছ এটি আছে এই জায়গায় আচ্ছা আর সব প্রকার এই যে রুটস গুলা দেখুଛନ୍ତି গছ শ্বাসক্রিয়া করা সাথে সাথে আপনার মূর্তিকাটাকে ভিড়ি দিয়ে রাখুন আচ্ছা আচ্ছা মানে মূর্তিকা খেয়টা হবনি কেমন দেখুন মাটি বাহারি যাইছি হ্যাঁ হ্যাঁ রুটস গুলা কিন্তু ভিড়ি রাখুন আଜ୍ଞା আଜ୍ଞା মূর্তিকা খেয়ে হবা সঙ্গে সঙ্গে আপনার দূষিত জল মধ্যে সংগ্রহ করতে আচ্ছা ভাল সিস্টেম আছে যেটা পানি বুড়ি যাଉଛି আଜ୍ଞା গুলা খোলি যাଉଛି আচ্ছা আচ্ছা তারপরে পানি তলକୁ আসলে পুଣି বন্ধ ହେଇଯାଉଛି ভাল বন্ধ ହେଇଯାଉଛି ଭାଇ ଏ ଭିତରୁ ତ ଯାଉନଥିବେ କେହି ଉପରୁ କାହିଁ ଯିବେ ଆଜ୍ଞା ହେନ୍ତାଳ ବଣ ହେଲେ ଆମର ଯୋଉ ସାଇକ୍ଲୋନ ହଉଛି ସେଗୁଡା ସବୁ protect ହଁ ସାଇକ୍ଲୋନଟା ପ୍ରୋଟେକ୍ଟ ହେଉଛି ୟା ଭିତରେ ପବନ ପଶିପାରିଲା 20 ଫୁଟର protection ଦିଏ। 20 ଫୁଟର ଗୋଟେ କୁମ୍ଭୀର ଦେଖନ୍ତୁ আচ্ছা এইটি এইটি হ্যাঁ করবে করবে ପାଟି କରିବେନି ଆଜ୍ଞା ଆଜ୍ଞା ଚୁପଚାପ ବସ ଡିଷ୍ଟର୍ବ କରନ୍ତି ମାନେ ଦେଖିଲେ ନା ପାଣିରେ না না উপর শুকলে ବାପ ରେ ହଁ ନେବେ ନେବେ ପାଖାପାଖି ପଳେଇ ଆସିବ ଆଜ୍ଞା ଜିନିଷ ଅଛି ବାଡ଼େଇ ନା ନା ଲୋକ ଲୋଡ଼ ଅଛନ୍ତି ଆପଣ ଯେତିକିଟା ଦେଖା କଥା କେତେ କିଲୋ କେତେ ବଡଟା এটা 8 ରୁ ବଡ଼ ଅଛନ୍ତି ୟାଠୁ 23 ଫୁଟ 6 ଇଞ୍ଚ ଜିନିଷ ଲୋକ ୱାର୍ଲ୍ଡ ରେକର୍ଡ এইটি এইଠି আচ্ছা ଶ୍ରେଷ୍ଠ ଲୁଣି କୁମ୍ଭୀର আচ্ছা এইটা হচ্ছে 20 ফুটর 23 ফুট 6 ଇଞ୍ଚ ଏଟା 20 আচ্ছা পাখাপাখি হবে ଆଉ 19 ফুট আচ্ছা না সেমতি কোন এইটা মানে পক্ষী মানে এটি পশু পক্ষী কেমতি কোন অছন্তি এটি সব ପକ୍ଷୀ ଅଛନ୍ତି ମାଇଗ୍ରେଟିଂ ବାର୍ଡସ୍ ଆସୁଛନ୍ତି আচ্ছা ଜୁନ୍ ଜୁଲାଇ ଅଗଷ୍ଟରେ ଆଜ୍ଞା ଆପଣ ଦେଖିବେ ଲକ୍ଷାଧିକ ବାର୍ଡସ୍ ଦେଖିବେ ସେମାନେ ଏଠି ନେଷ୍ଟିଂ ତିଆରି କରିକି ରୁହନ୍ତି ମାନେ ସେମାନଙ୍କର ଏଠି ମାନେ ମୁଖ୍ୟ ଖାଦ୍ୟଟା କ'ଣ ଥାଏ ନା ମାନେ ଆସିବାର କାରଣଟା ଏଇଠି କ'ଣ ପାଇଁ ଆସିବା କାରଣ କ'ଣ ଏଇ ଯୋଉ ଡେଲ୍ଟା ଏରିଆ ଡେଲ୍ଟା ଫରେଷ୍ଟ ସବୁଆଡେ ପାଣି ମାଡୁଛି ଆଜ୍ଞା ଖାଦ୍ୟଟା ସଂଗ୍ରହଟା ଅଧିକା ଆଚ୍ଛା ମାନେ ମେନଲି ତାଙ୍କର ମାଛ ଫାଛ ଖାଦ୍ୟଟା ଖାଇବେ ଆଚ୍ଛା ସେମାନେ ମାଛ ଯୋଉଠି ପକ୍ଷୀ ସେଠି ହଁ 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 ତାପରେ ଆମେ ଯୋଉ ନେଷ୍ଟିଂ ତିଆରି କରୁଛନ୍ତି ଆଜ୍ଞା। ସେଠି ନେଚର ସହିତ କନେକ୍ଟ ଅଛି ସେ ଜାଗାଟା ପୁରା ସମ୍ପୂର୍ଣ୍ଣ ପାଣି ରହୁଛି ଆଚ୍ଛା ପାଣି ରହୁଛି ହଁ, ହଁ। ସେଠି ସେମାନେ ଖାଦ୍ୟ ସଂଗ୍ରହ କରିପାରୁଛନ୍ତି ସେମାନେ ଆସି କେତେ ଦିନ ପାଇଁ ଆସନ୍ତି ସେମାନେ 3 ମାସ ରହିବେ ଆଜ୍ଞା ଆପଣଙ୍କର ପୁରା ଆସିବେ ବସା ନେକ୍ସଟ ବନେଇକି ଅଣ୍ଡା ଦେଇକି ଛୁଆ ଦେବେ ଆଚ୍ଛା ଯୋଉ ହେନ୍ତାଳ ଗଛ କହୁଥିଲି ଆଜ୍ଞା ଆଜ୍ଞା। ଏଇ ସେଇ ଯୋଉ ହଜୁଲ ଗଛ ଗୁଡା ଦେଖା ହଉଛି ଆଜ୍ଞା, ଆଜ୍ଞା। ସେଇଟା ହଉଛି ହେନ୍ତାଳ ସ୍ପେସିସ୍ ଆଚ୍ଛା ଆଚ୍ଛା ବୁଝିଲେ ଆଜ୍ଞା ସେଇଟା ହଉଛି ଗୋଟେ ସ୍ପେସିସ୍ ସେଇଟା ହେଉଛି ହେନ୍ତାଳ ସ୍ପେସିସ୍ ହେନ୍ତାଳ କାହିଁକି ନା ତାର ଟିକେ କଣ୍ଟାକ୍ଟ ବହୁତ ଆଜ୍ଞା ଆଜ୍ଞା ତାର ଯୋଉ ପତ୍ର ଅଛି ଆଜ୍ଞା ତା ପତ୍ରରେ କୁମ୍ଭୀର ମାନେ ନେଷ୍ଟିଂ ତିଆରି କରନ୍ତି କାହିଁକି ନା ତାର ହିଟ୍ ପାୱାରଟା ବହୁତ ଆଚ୍ଛା ବୁଝିଲେ ଆଜ୍ଞା ଆଚ୍ଛା ଆଚ୍ଛା ଏଇଠି ବି ସବୁ ଅଛି ଏକ ସବୁ ଅଛି ପାଖାପାଖି ଏଠି ନାହିଁ ଏଠି ହଁ, ହଁ। ଗୋଟେ ଅଳ୍ପ ଅଳ୍ପ ଅଛି ହଁ, ହଁ। ଆଉ ଏକରେ ଏକରେ ଯୋଉ ଜଙ୍ଗଲ ଅଛି ୟା ପରେ ଯୋଉ ଜଙ୍ଗଲ ଆଚ୍ଛା। ଅଛି ଏକରେ ଶହେ ଏକର ଏମିତି ଆଜ୍ଞା। ହେନ୍ତାଳ ଜଙ୍ଗଲ ଅଛି ଆଜ୍ଞା ଏଇଠି ସବୁ ମାନେ ଆଉ ମାନେ କୋଉଠୁ କୋଉଠୁ ସବୁ ପକ୍ଷୀ ମାନେ ଆସନ୍ତି ସବୁ ଏଇଠୁ ଯୋଉଥିରେ ସାଇବ୍ରେନ୍ ବାର୍ଡସ୍ ଆସନ୍ତି ସାଇବେରିଆନ ବାର୍ଡସ୍ ଆସନ୍ତି ସାଇବ୍ରେନ୍ ଆସନ୍ତି ଏବେ ଗୋଟେ କିଙ୍ଗଫିଶର ଆପଣ ଦେଖିବେ ଆଜ୍ଞା ସେ ଆଜି କାମ୍ବୋଡିଆରେ ଆସୁଛନ୍ତି କାମୁଡ଼ିରୁ ଆସନ୍ତି କାମ୍ବୋଡିଆରେ ଆସୁଛନ୍ତି ଆଚ୍ଛା କାମ୍ବୋଡିଆ ଦକ୍ଷିଣ ଆଫ୍ରିକା ଏଇ ସବୁ ଜାଗାରେ ଆସନ୍ତି କିଙ୍ଗଫିଶର ଆଜ୍ଞା ଆଜ୍ଞା ଆପଣ ଏଠି 8ଟା ଭେରାଇଟି ଇଣ୍ଡିଆର 8ଟା ଭେରାଇଟି କିଙ୍ଗଫିଶର ମିଳିବା ସଙ୍ଗେ ସଙ୍ଗେ ଆପଣ ଏଠି 7ଟା ଭେରାଇଟିରେ ପାଉଛନ୍ତି ଆଚ୍ଛା 7ଟା ଭେରାଇଟିରେ ପାଉଛନ୍ତି କହୁଛନ୍ତି ଆଜ୍ଞା ଏଇ ଯୋଉ ଗଛ ଗୁଡା ଦେଖୁଛନ୍ତି କେଡା ଗଛ ଗୁଡା ହେଇଛି ପାଖକୁ ଆଜ୍ଞା ସୁନ୍ଦରୀ ଗଛ ଏଇ ଯୋଉ ବଡ ଗଛଟା ଆଜ୍ଞା
এটা সুন্দরী গছ আচ্ছা এইটা হচ্ছে সুন্দরী গছ সেটা খুব সুন্দর এটা উপর ওটা আচ্ছা আচ্ছা এটা হচ্ছে বসাটা আচ্ছা গছ পাই সে সুন্দরবন নেই আচ্ছা আচ্ছা মানে মেনলি আমার যে সুন্দরবন ডেল্টাটা ଅଛି ଯୋଉଟା ওয়েস্ট বেঙ্গল তারপরে সুন্দরবন কোন হচ্ছে আপনার ওয়েস্ট বেঙ্গল সুন্দরবন কোনটা ହଁ ହଁ ଯୋଉଟା ଡେଲ୍ଟାଟା ଅଛି ମାନେ ଯୋଉଟା ବାଂଲାଦେଶ ସେଟା ହଁ আমার 64 यार এটি ভিতর কোন জায়গা কোন আপন দেখিবে আজ্ঞা স্পেসিসটা ଅଧିକା রହୁଛି সুন্দরবন স্পেসিসটা কম ଅଛି আচ্ছা আচ্ছা এই পরে ହଁ ହଁ ଉପରକୁ ଉଠୁଛନ୍ତି କେତେ ସମୟ ପର୍ଯ୍ୟନ୍ତ ରହିବେ ସେ ଉପରେ ସେମାନଙ୍କର 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା ରହିବେ ସେନ୍ ଡିଷ୍ଟର୍ବ ନ ହେଲେ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ିକି ରହିବେ ଆଚ୍ଛା। ଡିଷ୍ଟର୍ବ ହଉଛି ନା ଆଜ୍ଞା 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 ମାନେ ପଡ଼ି ଯାଉଛି ଆପଣ ଯେତେବେଳେ କାଉଣ୍ଟିଂ କରିଥିଲେ ପୁରା ସାଇଲେଣ୍ଟ ବୋର୍ଡରେ ଆସୁଥିବେ ନା ଏମିତି ଆମର ରୋଇଂ ବୋଟର କାଉଣ୍ଟ ଆଚ୍ଛା ରୋଇଂ ବୋର୍ଡରେ ଆଚ୍ଛା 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 ମାନେ ଡିଷ୍ଟର୍ବ ତାଙ୍କୁ କମ୍ ହେବ ସେଥିରେ ଆଉ କମ ହବ ଡିଷ୍ଟର୍ବ ହଁ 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 ଏଇ ଗୋଟେ ଏଇ ବେଶୀ ଆଗରେ କାଇଁ ଆପଣ ଏଠି କେତେ ଦିନ ହେଲେ ବୋଟିଂ କଲେଣି ମାନେ ଆପଣ ଏଠି ଡ୍ରାଇଭିଂ କଲେଣି ବୋଟ୍ରେ ମୁଁ ଏଠି 5 ବର୍ଷ ମୁଁ ଡିପାର୍ଟମେଣ୍ଟ 30% କାମ କରୁଛି 30% କାମ କରୁଛନ୍ତି ଆଚ୍ଛା ଆଚ୍ଛା ମାନେ ଆପଣଙ୍କ ପୋଷ୍ଟିଂ ଷ୍ଟାର୍ଟିଂରୁ ଏଇଠି ଭିତରେ କନିକାରେ ନାଇଁ ଆମେ ଅଲଗା ଜାଗା ବୁଲି ସବୁ କରୁଥିଲେ ଏବେ ଯୋଉ ବୋଟ ଗୁଡ଼ା ଆସିଲା ଏଠିକି ଆଜ୍ଞା ଆଜ୍ଞା କାଠ ଗଣ୍ଡି ବେଳା ତ ଦେଇଥିବ ଜାଣି ଆଚ୍ଛା ଆଚ୍ଛା ହଁ ହଁ ଆପଣ ପୂର୍ବରୁ କୋଉଠି ଥିଲେ ଆଚ୍ଛା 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 ଆପଣଙ୍କ ଘରଟା ଏଇଠି ନା କୋଉଠି ଯାଉଛି ପାଣି ଦେଇ। କୁମାର ସାହି। ଗୋଟେ ଯାଉଛି ଆଚ୍ଛା ଏଇ ମାଛ ରଙ୍ଗାଟା ଏଇ ଯୋଉ ମାଛ ରଙ୍ଗାଟା ଆଚ୍ଛା ଓହୋ ଯୋଉ ବସିଛି ଗଛରେ ଆଚ୍ଛା ଆଚ୍ଛା ହଁ କୁମ୍ଭୀରଟା ଉଠିବ ଉଠିବ ଏଇଠି ବାହାରୁ ସବୁ ଲୋକ ଆସନ୍ତି ନା ମାନେ ଆମର ଧରନ୍ତୁ ଫରେନ୍ ଟୁରିଷ୍ଟ ମାନେ ଆସନ୍ତି ନା ଏଇଠିକି ବହୁତ ଆସୁଛନ୍ତି ନାଇଁ ଆମର କିଛି 10 20 କିଲୋମିଟର ବ୍ଲକ ହେଇଯାଇଛି ନା ଏଇଟା ତାହେଲେ ଏଇଠି ଆମର ଯୋଉ କହୁଛନ୍ତି ମାନେ ହେନ୍ତାଳ ବଣ ଅଛି ଏଇ ଯୋଉ ମାନେ ଇଏ ଖଜୁରୀ ଟାଇପ୍ର ରହୁଛି ସେଗୁଡା ହିଁ ହେଲା ହେନ୍ତାଳ ବଣ ଆଚ୍ଛା ମାନେ ହେନ୍ତାଳ ଗୋଟେ ସ୍ପେସିସ୍ ସେଇଟା ଗୋଟେ ଆଉ ଆପଣ 64 ପ୍ରଜାତି ଭିତରୁ ଆଜ୍ଞା ଦେଖିବ କୁମ୍ଭୀର ଆଚ୍ଛା এইটা মানে এইটি মাটিটা ক্ষয় হেলানি কি বেশি বেশি না আগরু মানে কেমতি কোন থিলা এটা ଏବେ ଆହ୍ୱାନ କାଳରୁ ଏମିତି ଅଛି এমিতি ଅଛି না মানে হেন্তা বଣ ପାଇଁ ବହୁତ মানে মানে ଇଏ ସେଫ୍ଟି ଅଛି ଆଉ ଆମେ ବନ୍ୟା ବାତ୍ୟା ଆମ ପଞ୍ଚାୟତର ନାହିଁ ଆଚ୍ଛା ଆଚ୍ଛା ଏଇଟା ଦିବାର ବେଳେ ଆମ କାମ କରୁଛୁ ବୁଝିଲି ବୁଝିଲି ମାନେ ଏଇ ଗଛ କେବଳ ଏଇ ଗଛ ପାଇଁ ଆମର ବାତ୍ୟାଟା କାମ କରୁଛୁ କାହିଁକିନା ପବନଟା ମାଡ଼ ହେଲେ ପବନଟା ଭିତରେ କିଛି ସମୟ ବସିଲା ପରେ ଦୁର୍ବଳ ହେଇଯିବ ଆଚ୍ଛା ଆଚ୍ଛା କେତେ ସମୟ ପବନ ପଶିବ ହଁ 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 ଦୁର୍ବଳ ହେଇଯିବ ଦ୍ୱିତୀୟ କଥା ହଉଛି ବନ୍ୟା ଆଜ୍ଞା ଯେହେତୁ ଆପଣଙ୍କର ବ୍ୟାକ୍ ୱାଟର ନଦୀ ଆଜ୍ଞା ଜୁଆର ଭଟା ନଦୀ ଆଜ୍ଞା ଆପଣଙ୍କର ଯେତେବେଳେ ବନ୍ୟା ଆସୁଛି ଉପର ମୁଣ୍ଡ ଭରିଲେ ତଳ ମୁଣ୍ଡ ଭରିବ ଆଜ୍ଞା ଆଜ୍ଞା ଉପର ମୁଣ୍ଡ ଭରିଲା ବେଳକୁ 6 ଘଣ୍ଟା ହେଇଯାଉଛି ହଁ, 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 ଟାଣି ଆଚ୍ଛା, ଆଚ୍ଛା। ଟାଣିଲା ପାଣି ସମୁଦ୍ର ମୁହାଁଟା ହଁ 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 ତେଣୁ ବନ୍ୟା ବାତ୍ୟା ଆମର ଯୋଉ ଉପକୂଳ ଅଞ୍ଚଳ ଅଛି ଆମର ଏଠି ଆଜ୍ଞା ଆଜ୍ଞା ବନ୍ୟା ବାତ୍ୟା ନାହିଁ ଆଚ୍ଛା ଆଚ୍ଛା ଭିତରେ ଯୋଉମାନେ ରହୁଛି ଆଜ୍ଞା ଆଜ୍ଞା ଘର କରି ହଁ ହଁ ମାନେ ଆପଣଙ୍କ କହିବା ହିସାବରେ ଯେ କିନ୍ତୁ ମାନେ ଯଦି ମାନେ ସବୁ ଉପକୂଳରେ ଏଇଭଳି ଗଛ ଲଗାଯାଏ ତାହେଲେ ବନ୍ୟା ବାତ୍ୟା ନିଶ୍ଚୟ କମିବ ନିଶ୍ଚିତ ସେଟା ହଉଛି କାରଣ ନାହିଁ ଦେଖନ୍ତୁ ଆଜ୍ଞା। ଆପଣ ଦେଖୁଛନ୍ତି ଆଜ୍ଞା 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 ଗଭର୍ଣ୍ଣମେଣ୍ଟର ଯୋଜନା ଅଛି ସବୁ ପ୍ଲାଣ୍ଟେସନ କରିବା ହଁ ପ୍ଲାଣ୍ଟେସନ ଆଉଟସାଇଡ୍ ଏଠି ଆପଣ ପ୍ଲାଣ୍ଟେସନ କରିବା ଦରକାର ନାହିଁ ମଞ୍ଜି ହଁ ଏଠି ତ ଅଟୋମେଟିକ ଯେହେତୁ ବଢି ଯାଇଛି ଏଠି ହଁ ଆମେ ପ୍ଲାଣ୍ଟେସନ କରୁଛୁ ଯୋଉ ଜାଗାର ନୂଆ ଜଙ୍ଗଲ ଆଜ୍ଞା ପ୍ଲାଣ୍ଟେସନ କରୁଛୁ ଏଇଟା ଗୋଟେ ବଟନଟା ଯିବ ଉପରକୁ ଯିବ ଏଟା 15 ଏଇ ନର୍ମାଲି ବଗ ମାନେ ବି ବହୁତ ରହୁଛନ୍ତି ବୋଧେ ଏଇଠି ଆଚ୍ଛା ଆଚ୍ଛା এইটা এই ଯୋଉ ବଗଟା ଅଛି ତ ଏଇଟା ନର୍ମାଲ ବଗ ନା କ'ଣ ଏଇଟା ଆଚ୍ଛା ଏଇଟା ବଡ଼ ବଗ ମାନେ ଆମର ଏଇ ଦେଶୀ ବଗ ଏଇଟା ନା କ'ଣ ଦେଖନ୍ତୁ ଆଚ୍ଛା ହଁ ଆଚ୍ଛା ଟିକେ ଟିକେ ହଁ ଯିବା ଯିବା ଆସିବ ଭାଇ ଏଠି ହଁ ହଁ ନାଇଁ ଠିକ୍ ଠିକ୍ ହଁ ତ ଡିଷ୍ଟର୍ବ କଲେ ହିଁ ସେ ଡିଷ୍ଟର୍ବ ଆମେ ତ ଦୂରରୁ ଦେଖିବା ଆଉ ଆଜି କ'ଣ ଖଣ୍ଡବାରି ଅଛି ନା ସମସ୍ତେ ଦେଖିବେ ହଁ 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 ଆମେ ତାକୁ ଥରେ ଡିଷ୍ଟର୍ବ କଲେ ସେ ଆଉ ଏଣ୍ଟ୍ରି କରିବନି ବୁଝିଲି ବୁଝିଲି ଆଜ୍ଞା ଭାଇ ଏଇଟା ନଈ ଯାଉଛି ଆଡକୁ ରହିବ ବ୍ୟସ୍ତ ଚଢ଼ା ଚଢ଼ା ବାକି ଚଢ଼ନ୍ତୁନି ବସନ୍ତୁ ଆପଣ ବସନ୍ତୁ ମ୍ୟାନେଜ୍ ହେଇକି ଅଛି ଫଟୋ ଉଠା ଖାଳିଆ ଜୁମ୍ କରି ତ ଦେଖେଇଦେ ଫଟୋ ପଠେଇଦେବୁ ଆଉ ଇଏ ଅଛନ୍ତି କି 5 ଜଣ କ'ଣ ଖାଇଦେବେ 5 ଜଣ କିଏ ଦେବ ଧୀରେ
এইটা কোউ টাইপর কুমির আজ্ঞা এটা এটা বଉଳା ଜାତିର କୁମ୍ଭୀର। এটা বৌড়া কুমির নাই ସବୁ ବଉଳା ସବୁ বৌড়া ସବୁ ଜାତି ଜାତିରେ ଦେଖିଲେ ସବୁ ବଉଳା আচ্ছা ନା ଶରୀର ବଞ୍ଚୁଛନ୍ତି ମିଠାରେ ବି ବଞ୍ଚି ପାରୁଛନ୍ତି ଆଚ୍ଛା ଆଚ୍ଛା ପାଣିରେ ବଞ୍ଚିବାର କ୍ଷମତା ମାନେ ଶୋଇଛି ଆଚ୍ଛା ଆଚ୍ଛା କିନ୍ତୁ ଅନ୍ୟ ଯୋଉ ଦିଟା ଭେରାଇଟି ରହିଲେ ସେମାନେ କେବଳ ଆଚ୍ଛା ଆଚ୍ଛା ମାନେ ଏମାନଙ୍କର କଲର କ'ଣ କ'ଣ ଥାଏ ୟେଲୋ ଥାଏ ବ୍ଲାକ୍ ଥାଏ ଆଉ ଗୋଟେ ଅଛି ଆଜ୍ଞା ହ୍ୱାଇଟ୍ ହ୍ୱାଇଟ୍ ইয়ার কলা কলা আছে আর গোটা হোয়াইট আছে আচ্ছা। হোয়াইট যে আলবিনো ফ্যামিলি আছে এইপটটা আচ্ছা আচ্ছা এটা কিছু বার যাই বন্ধ হই বন্ধ ହେଇଯାଇଛି এটা এই জায়গাକୁ ଆମେ ନଉନୁ ଆଜ୍ଞା ଆଜ୍ଞା এটা ଆଜ୍ଞା କୋର ଏରିଆରେ ନେଇଛୁ ଆଚ୍ଛା ଆଚ୍ଛା ଆପଣ ସରୁ ନାଳ ଯାହାର ଗଛ ଗଛ ବି ପଡିଛି ତାପରେ କୁମ୍ଭୀର ମାନେ ରହୁଛନ୍ତି ଡଙ୍ଗା ପଡ ଯାଇ ବାରମ୍ବାର ପଶିଲା ମାନେ ତା ଭିତରକୁ ଡିଷ୍ଟର୍ବ କରି ସେ କୁମ୍ଭୀର ମାନେ ବାହାରକୁ ପଳେଇ ଆସିବେ ଆଚ୍ଛା ଆଚ୍ଛା ବାହାରକୁ ପଳେଇ ଆସିଲେ ତ କଣ ଏମାନଙ୍କ ସହିତ ଝଗଡା ହବ ତାଙ୍କ ଟେରିଟୋରିଟା ଯେ ଛାଡି ଏଠିକି ଆସିବେ ହଁ, ହଁ। ସେ ଝଗଡା ଲାଗିବେ ଆଜ୍ଞା ଆଜ୍ଞା ତେଣୁକରି ସେମାନେ ବାହାରକୁ ପଳେଇବେ ତେଣୁକରି ଆମେ ସବୁ ଯୋଉ ସାଇଡ୍ ସାଇଡ୍ ନାଳ ଦେଖୁଛନ୍ତି ଆଜ୍ଞା। ତାକୁ ଆମେ କୋର ଏରିଆରେ ନେଇଛୁ ସେମାନଙ୍କୁ ଡଙ୍ଗା ନା କିଛି ପ୍ରବେଶ କରିବାକୁ ଦଉନୁ ଆଜ୍ଞା ଆଜ୍ଞା ଜୀବଜନ୍ତୁ ସେମାନେ ଡିଷ୍ଟର୍ବ କରିବେ ହଁ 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 ଛୋଟ ଛୋଟ ସେଇଭଳିଆ ନା ଯୋଉ ବ୍ଲାକ୍ କଲର କୁମ୍ଭୀର ଯୋଉମାନେ ରହୁଛନ୍ତି ସେମାନଙ୍କ କୋଉ ପ୍ରଜାତିର ସେମାନେ ବ୍ଲାକ୍ କଲର କୁମ୍ଭୀର ଆଜ୍ଞା ସବୁ ଏଇ ବଉଳା ପ୍ରଜାତିର ଅଛନ୍ତି। ସବୁ ବୋଳାର ସବୁ ଆପଣ ତିନି ପ୍ରଜାତିର ଯୋଉ କୁମ୍ଭୀର ଅଛନ୍ତି ହଁ, ହଁ, ହଁ। ସମସ୍ତେ ବ୍ଲାକ୍ ଆଜ୍ଞା ସମସ୍ତେ ବ୍ଲାକ୍ ସମସ୍ତେ ବ୍ଲାକ୍ ଆଜ୍ଞା। ଇୟାର ଗୋଟେ ଭେରାଇଟି ଆଉଛି ବଉଳାର ଗୋଟେ ଭେରାଇଟି ଆଉଛି ହ୍ୱାଇଟ୍ ଆସୁଛି ଆଚ୍ଛା ହ୍ୱାଇଟ୍ ଅଛି ଆଲବିନୋ ଫ୍ୟାମିଲି ଆଜ୍ଞା ଆଜ୍ଞା ଆଲବିନୋ ଫ୍ୟାମିଲିର ଭାଇ ଏଠୁ ସମୁଦ୍ର କେତେ ବାଟ ଏଠି 30-35 କିଲୋମିଟର ହବ ଆଜ୍ଞା ଆପଣ 4 ଘଣ୍ଟା ଲାଗିବ 4 ଘଣ୍ଟା ଲାଗିଯିବ ନାଇଁ 3 ଘଣ୍ଟା 6 ଘଣ୍ଟା ଖଣ୍ଡେ। ଆଚ୍ଛା ଆଚ୍ଛା ଏ ବୋଧେ ଥଣ୍ଟିଆ ବୋଧେ ମେ ବି ନାଇଁ ଆଜ୍ଞା ଥଣ୍ଟିଆ ନୁହଁ ତାର ପ୍ରଜାତି ସେଇଆ। ଆଚ୍ଛା ଆଚ୍ଛା ବଉଳା ପ୍ରଜାତି ଏଠି ଥଣ୍ଟିଆ ବଞ୍ଚିବେନି ଆଜ୍ଞା ଶ୍ୱାସକ୍ରିୟା କରିବା ସଙ୍ଗେ ସଙ୍ଗେ ଆମର ମୃତ୍ତିକାଟାକୁ ମିଳିଯିବ ଏଟା ହଉଛି ଦଲଦଲ ଜାଗା ଗଲା ମାନେ ନାଇଁ ଏଇ ଯୋଉ ମାନେ ହେନ୍ତାଳ ବଣ କେବଳ ମାନେ ସମୁଦ୍ର କୂଳ ଅଞ୍ଚଳରେ ରହିପାରିବ ନା କେମିତି ନଦୀ କୂଳ ଅଞ୍ଚଳରେ ରହିପାରିବ ନା କେମିତି କ'ଣ ଏଇଟାର ପାଣି ଯୋଉ ଜାଗା ସେ ଜାଗା ରହିବା ସମୁଦ୍ର ଉପକୂଳ ଅଛି। ଆଚ୍ଛା କେବଳ ଲୁଣି ପାଣିରେ ବଞ୍ଚିବ ଆଜ୍ଞା। ଆଚ୍ଛା ଆଚ୍ଛା ମାନେ ପାଣି ବହୁତ ଉପରେ ଥିଲା ବହୁତ ଉପର ଥିଲା ସେ କୁମ୍ଭୀରଟା ଯୋଉ ଅଛି ସେ ଫୁଲ ପାଣିରେ ଯାଇକି ଥିଲା ସେ। ଆଚ୍ଛା ଆଚ୍ଛା ଏଇ ଯୋଉ ଉପରେ ଯୋଉ କୁମ୍ଭୀରଟା ବସିଛି ଆଜ୍ଞା, ଆଜ୍ଞା। ହାଇ ଟାଇଡରେ ଥିଲା ସେ। ହଁ ହଁ ଜୁଆର ପାଣିରେ ସକାଳେ ଧଳା ପାଣି ଛାଡ଼ିଗଲା ଏଠି ଅଛି ସେ ବସିଲା ବସିଗଲା ରହିଗଲା କାହିଁକିନା ସିଏ ବି ପଡ଼ି ଯାଇଥାନ୍ତା ତାର ଡିଷ୍ଟର୍ବ ନାହିଁ ସେ ଆରାମସେ ଶୋଇବ ଏ କେତେ ସମୟ ଶୋଇବେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଡିଷ୍ଟର୍ବ ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବେ 2-4-5 ଘଣ୍ଟା ଶୋଇବେ ଯାହାକୁ ଯିଏ ଯେମିତି କରିପାରିବ ଯାହାକୁ ଯେତିକି ଦରକାର ହଉଛି ସେମାନଙ୍କର ମୁଖ୍ୟ ଖାଇବା ବି ମାଛ ମାଛ ଖାଇବେ ଆପଣ ଡିଅର ଫିଅର ଖାଇବେ ସବୁ ଯୋଉ ବୁଲିବେ ଆଚ୍ଛା ଡିଅର ବି ଖାଉଛନ୍ତି ବଡ଼ ଗୁଡ଼ା ଛୋଟ ଗୁଡ଼ା ତ ମାଛ ଖାଇବେ ଆପଣଙ୍କର ଆଉ ଛୋଟ ଗୁଡ଼ା ହାଚିଲିଙ୍ଗ ଗୁଡ଼ା ଅଛନ୍ତି ସେମାନେ ଛୋଟ ଛୋଟ ପ୍ରୋନ୍ ଅଛନ୍ତି ପ୍ରୋନ୍ ଗୁଡ଼ା ଖାଇବେ ଆଚ୍ଛା ଆଚ୍ଛା ଗଛ ଶୋଇ ଶୋଇ ଯୋଉଟା କେତେ କିଲୋମିଟର ଆମେ ଆସୁଛୁ 10 କିଲୋମିଟର ଭିତରେ ଆସୁଛୁ ଆଚ୍ଛା ଆଚ୍ଛା ଯିବା ଯିବାଟା 10 କିଲୋମିଟର ହରିଣ ଫୁଲ ବର୍ତ୍ତମାନ କଣ ହଉଛି ବର୍ତ୍ତମାନ ଖରା ହେଇଗଲା ତ ଆଚ୍ଛା ଆଚ୍ଛା ସେମାନେ ଟିକେ ଯାଇ ବିଶ୍ରାମ କରିଥିବେ ନହେଲେ 2ଟା 3ଟା ବେଳକୁ ଆସିଯିବେ ପୁରା ଫୁଲ ଆସିଯିବ କୁମ୍ଭୀର ଖାଉଥିବେ ତାଙ୍କୁ ପାଣି ପିଇବାକୁ ଆସିଲେ କୁମ୍ଭୀର ଧରୁନଥିବ ଇଏ ପାଣି ପିଇବେନି ସେ ଭିତରେ ପାଣି ପିଇବେ କିନ୍ତୁ ଇଆ ଯୋଉ ଛୋଟ ଛୋଟ ଅଛି ୟାର ତ ଜାଣିପାରୁନି ଛୋଟ ଛୋଟ 2 ସେଣ୍ଟିମିଟର ଗ୍ରାସ ଅଛି ଆଚ୍ଛା। ସେଇମାନେ ଖାଇବାକୁ ଭଲ ଲାଗେ ମିଠା ଟିକେ ଲାଗେ ଆଚ୍ଛା ଆଚ୍ଛା ଯେତେବେଳେ ଆସନ୍ତି ଫସି ଯାଆନ୍ତି ସେ ସମୟରେ ଆଟାକ୍ ଆଚ୍ଛା ଆଚ୍ଛା ସକାଳ ବେଳା ମେ ବି ଥିବେ ବୋଧେ ହରିଣ ମାନେ ସକାଳେ ଯେତେବେଳେ ପାଇଲୁ ବର୍ତ୍ତମାନ ଟିକେ ଖରା ଅଛି ତ ଆଚ୍ଛା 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 ତାପରେ ଡଙ୍ଗା ଗୁଡ଼ା ଯାଉଛି ତାଙ୍କୁ ଡିଷ୍ଟର୍ବ କରନ୍ତି ହଁ ହଁ ସେମାନେ ଭୟରେ ପଳଉଛନ୍ତି ଆମେ ଯୋଉ ବୁଲି ଗଲୁ ହଁ ହଁ ଦେଖିଥିଲୁ କୁମ୍ଭୀର ଦେଖିଥିଲୁ ବଡ଼ କୁମ୍ଭୀର ଦେଖିଥିଲୁ ତା ଭିତରେ ଗୋଟେ ମିଠା ଘାସ ଏଇଠି ସବୁ ଦଲଦଲ ଗଲା ପରେ ପଶିଯିବ ଆଉ ଇଆଡ଼େ କୁମ୍ଭୀର ପାଇବେନି ତାର ଏରିଆ କୁମ୍ଭୀର ଏରିଆ ପାଇବେ ଆଚ୍ଛା ଆଉ ଏପଟେ କୁମ୍ଭୀର ନାହାନ୍ତି ନା ଏଇ ଯୋଉ ଗାଁ ବାଂଲାଦେଶୀ ମାନେ ଯୋଉ ଥିଲେ ଓଇଟା ଚିନ୍ତା କରୁଛୁ ଲୋକମାନେ ଏଠି ଅଛନ୍ତି କେମିତି କ'ଣ ସେମାନେ ରହିଛନ୍ତି ଏଠି ରାଜା ମହାରାଜା ମୂଳ ପଶି ଆସିଥିଲେ ଏବେ ଲୋକ ଆଣିକି ରହୁଛନ୍ତି ନେତା ତାଙ୍କୁ ଦେଇଦେଲେ ଭୋଟ ଫୋଟ ଦେଇଦେଲେ ସେ ରହିଗଲେ ସେ ଭିତରେ ତାକୁ ରହିଗଲା ଆଜ୍ଞା କେତେ ଲୋକ ଗୁଡ଼ାକ ଅଛନ୍ତି ସେଠି 4ଟା ପଞ୍ଚାୟତ 4ଟା ପଞ୍ଚାୟତ ଏଠି ଯିବା ଆସିବା କରନ୍ତି କେମାନେ ଆଜ୍ଞା ଟୋଟାଲ ବେଙ୍ଗଲି ଏରିଆ 71 ମସିହା ଯୁଦ୍ଧ ବେଳେ ପଳେଇ ଆସିଛନ୍ତି ବାଂଲାଦେଶ ଛାଡ଼ି ଆଚ୍ଛା ସେ ଆସାମ ଆଗରେ ସାମ୍ନାରେ ପୁରା ଫ୍ରଣ୍ଟରେ ନା ଏଇଟା ଏଇଟା ଆଗରେ ଗୋଟେ ବଡ଼ ଆପଣମାନଙ୍କର ଏଠି ଜନସାଧାରଣଙ୍କର ଏଠି କିଛି ପ୍ରତିକ୍ରିୟା ନଥିଲା ସେମାନେ ଆସିଲା ପରେ ଏଠି
ବାଂଲାଦେଶୀ ମାନେ ବାଂଲାଦେଶୀ ଆସିଲେ ତାଙ୍କର ପ୍ରତିକାର ହେଲେ କାହିଁକି ଏ ଯୋଉ ଜାଗାରେ ଆଜ୍ଞା ଆମ ଓଡ଼ିଆ ଲୋକ ରହିବେନି ଆଜ୍ଞା ଜଙ୍ଗଲ କାଟି କେତେବେଳେ କ'ଣ ଅହିଜା ଲାଗୁଥିଲା ହଁ ହଁ ବିଭିନ୍ନ ପ୍ରକାର ସ୍କୁଲ କଲେଜ ନଥିଲା ଆଜ୍ଞା ତ ରହିଗଲେ ତାପରେ ନେତାମାନେ ଭୋଟ ଏଠି କିଏ ଦବାକୁ ଆସନ୍ତି? ଆଜ୍ଞା ତାଙ୍କର ଅଛି ରାସ୍ତାଘାଟ ହେଇଗଲା ଇଲେକ୍ଟ୍ରିଫିକେସନ ସବୁ ହେଇଯାଇଛି କୋଉ ବାଟେ ରାସ୍ତା ଅଛି? ସେଇପଟେ ରାସ୍ତା ଅଛି ଆପଣ ୟା ଭିତରୁ ଏଣ୍ଟ୍ରି କଲେ ସାଇଡରେ ଗୋଟେ ନୂଆ ରୋଡ କାମ ହଉନି ସେ ନେତାମାନେ ଭୋଟ ସେଟା ଭିତରୁ ଯାଇ ହଉଛି ଏଠି ରୋଡ୍ ଯୋଉ ଡଷ୍ଟ ପଡି ଯୋଉ ରୋଡଟା ସେଇ ରୋଡଟା ଲେଫ୍ଟ ସାଇଡ୍ ରୋଡଟା ହଉଛି ୟା ଭିତରେ ତ ପିଚୁ ରୋଡ ହେଇଯାଇଛି ଇଲେକ୍ଟ୍ରିଫିକେସନ ସେମାନେ କରୁଛନ୍ତି ତ ନାହିଁ ଅସୁବିଧା ନାହିଁ ଆଚ୍ଛା ଆଚ୍ଛା ମାନେ ସେମାନେ ଏବେ ଭାରତର ନାଗରିକ ଆଉ ନାଗରିକ ତ ପାଇଗଲେଣି ଆଉ କିଛି ଶରଣାର୍ଥୀ ଅଛନ୍ତି ଆଚ୍ଛା ଆଚ୍ଛା ନୂତନ ଚୋରର ଅଛନ୍ତି ନା ମେନ୍ କଥା କ'ଣ କି ସେମାନେ ରହିଲା ମାନେ ଏଠି ସେମାନେ ପୁଣି ଅଲଗା ଲୋକଙ୍କୁ ଡାକି ଆଣୁଛନ୍ତି ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଦେଖୁନାହାନ୍ତି ଜାଗା ଗୁଡ଼ା ପୁରା ଫାଙ୍କା ଦେଖା ହଁ ହଁ ଓ ଆଚ୍ଛା ଆଚ୍ଛା ନ୍ୟାସନାଲ ପାର୍କ ଗୁଡ଼ା କାଟି ଦେଇଛନ୍ତି ଆଚ୍ଛା ସେମାନେ ଇଏ କରୁଛନ୍ତି ଚିଙ୍ଗୁଡ଼ି ଚାଷ କରୁଛନ୍ତି ଆଚ୍ଛା ଆଚ୍ଛା ହାଇଟ୍ ଅଛି ପୁରା। ବେଆଇନ ଚିଙ୍ଗୁଡ଼ି ଚାଷ ହଁ ଭିତରେ ରହିଲେ ତାଙ୍କୁ ଦେଖିବ କିଏ ସେଠି ନେତା ମାନେ ପୋଲିସକୁ ଯିବାର ଅଛି ସେ ଭିତରୁ ତାଙ୍କୁ ଖୋଜିବାର ଅଛି ସେଠି କ'ଣ କରିବୁ କ'ଣ କରୁଛନ୍ତି କ'ଣ ନାହିଁ ସେମାନଙ୍କୁ କୁମ୍ଭୀର ଆକ୍ରମଣ କରନ୍ତିନି ହଁ ଆକ୍ରମଣ କରନ୍ତି ଆଜ୍ଞା କରନ୍ତି ନା? ତାଙ୍କ ଘର ପାଖରେ ଆକ୍ରମଣ କରନ୍ତି ଆମର ଭିଲେଜ କରାହେଇଛି ଫରେଷ୍ଟ ଭିଲେଜ ରେଭିନ୍ୟୁ ଭିଲେଜ ଆଚ୍ଛା ଆଚ୍ଛା ରେଭିନ୍ୟୁ ଆମର ଫରେଷ୍ଟ ଭିଲେଜ ଭିତରୁ ମନା କରୁଛୁ ଆପଣ ୟା ଭିତରେ ଆସିବେ ରେଭିନ୍ୟୁ ଭିଲେଜ ଭିତରକୁ ପଳେଇ ଯାଉଛି ଆପଣଙ୍କର ଯେମିତି କଟାମୁଣ୍ଡି ସେପଟେ କାହିଁକିନା ଭିଡ଼ିଓ ମୋର 15 ମିନିଟ୍ କାଲି ଭିଡ଼ିଓ କରୁଛି ରେଭିନ୍ୟୁ ଭିଲେଜ ଭିତରକୁ ପଳେଇ ଯାଉଛି ଆଜ୍ଞା ଆଜ୍ଞା ରେଭିନ୍ୟୁ ଭିଲେଜ ଭିତରକୁ ଗଲେ ସେଟା ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଚ୍ଛା ଘର ପାଖରେ ନାଳ ଯାଇଛି ତ ଆଚ୍ଛା ଆଚ୍ଛା ସେଥିପାଇଁ ସେ ଗାଈ କାମ କରୁଛି କିଏ ଛେଳି ଚରଉଛି କିଏ କଙ୍କଡ଼ାଟା ଧରୁଛି ସେଇଥିପାଇଁ ହଁ ସେଇମାନଙ୍କ ଦ୍ୱାରା ସେ ବ୍ରାଉନ୍ ସୁଗର ଫ୍ରାଉନ୍ ସୁଗର ସବୁ ସେଇଟା ଡ୍ରଗ୍ସ ଫ୍ରଗ୍ସ ଅଧିକ ଆସୁଛି ସବୁ ଅପରାଧିକ କାର୍ଯ୍ୟକଳାପରେ ସେମାନେ ପ୍ରଭାବିତ ସେମାନେ ତ ସେ ଆଟାକ୍ କରୁନାହାନ୍ତି ବୋଟମ୍ ଫୁଟିକି ବୋଟିଂ ବୋଟ ମାନେ ଏଇ କୁମ୍ଭୀର କୁମ୍ଭୀର ପରା ମୁଁ କହୁଛି ଆପଣ ସାଇଜ ଆଉ ସାଉଣ୍ଡ ତ ଭୟ କରେ ଆଚ୍ଛା ଆଚ୍ଛା ସାଇଜ ଆଉ ସାଉଣ୍ଡ ଏଇଟା ଯୋଉ ଜଗିଛି ସେ ଉପରଟାକୁ ବି ଖାଇବ ଖାଇଦବ କୋଉଟାକୁ ସେଥିପାଇଁ ସେ ଡରି ଯାଇ ସେଠି ଆଚ୍ଛା ଛୋଟିଆଟା ହଁ ଛୋଟ ଖାଇଛନ୍ତି ତାଙ୍କୁ? ଆଉ ନି କିନ୍ତୁ କିନ୍ତୁ ମାନେ ଖାଇବାର ସମ୍ଭାବନା ଅଧିକ ଅଛି ଆଉ ଖାଇବା ନଦୀ ବହୁତ ସେମାନେ ଭୋଟ ପାଖକୁ ଆସନ୍ତି କାହିଁ ସାଉଣ୍ଡ ଆଉ ସାଇଜ ଭୟ କରେ ହଁ ସେମାନେ ଆସନ୍ତି ଆଉ କଟିଲେ ନେଇଯାନ୍ତି କେମିତି ନିଅନ୍ତି ନା ସେମାନେ ଲଞ୍ଚରେ ଥାଇ କିଣିକି କରନ୍ତି ଆମ ନ୍ୟାସନାଲ ପାର୍କର ଖାଇବାଟା ପୁରା ମହଜୁଦ ତେଣୁକରି ସେମାନେ ଦେଖିଲେ ଡରୁଛନ୍ତି ଆଉ ଆପଣ ଡିସ୍କଭର ଦେଖିନଥିବେ ହଁ ହଁ ଆପଣ ଏଠି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ନା କର୍ପୋରେସନ ଏମିତି ଅଛନ୍ତି ନା ନାଇଁ ନାଇଁ ଆମେ ଆଜ୍ଞା ସୋସାଇଟିରେ ସୋସାଇଟିର ଏମ୍ପ୍ଲୟ ନାଇଁ ଏଇଟା ସୋସାଇଟି ହିଁ ଚଳଉଛି ସୋସାଇଟି ସେମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛି ସବୁ ଜିନିଷ ଆମକୁ ଦେଇ ଦେଇଛନ୍ତି ଆଚ୍ଛା ଆଚ୍ଛା ଆମକୁ ପେମେଣ୍ଟ କରୁଛନ୍ତି ଆଚ୍ଛା ଆଚ୍ଛା ଆମେ ୟାଦର ଯୋଉଟା ଲାଭ କରୁଛୁ ଆମର ତ ଗଭର୍ଣ୍ଣମେଣ୍ଟ ପଇସା ଦଉଛି ତାପରେ ଗଭର୍ଣ୍ଣମେଣ୍ଟ ଯେଟା ଏତିକି ସୋସାଇଟିରେ ଏତିକି ରୋଜଗାର ହଉଛି ବୋଲି ତାପରେ ଆମର ମୁଖ୍ୟ ହଉଛି ସୋସାଇଟିରେ ଆମର 100-200 ପିଲା ଏଠି କାମ କରୁଛନ୍ତି ଆଚ୍ଛା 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 ମାନେ ଆପଣଙ୍କ ପିଲା ଏମ୍ପ୍ଲୟ ହେଲେ ଆଉ ମାନେ ଯାହା ନିଜ ପିଲା ନିଜର ପିଲା ରହିଲେ ନ୍ୟାସନାଲ ପାର୍କ ସେମାନେ ଲୋକାଲ ଲୋକ ଜଗିଲେ ହଁ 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 ଆମେ ଆପଣଙ୍କୁ ପ୍ରୋଟେକ୍ସନରେ ଅଛୁ ଆଜ୍ଞା ଆଜ୍ଞା ଆପଣଙ୍କର ଗେଟ୍ ପରମିଟର କାମ କରୁଛୁ ହଁ ହଁ ଆପଣ ହୋଟେଲ କାମ କରୁଛୁ ଲଜ୍ ଆମ ଦାୟିତ୍ୱରେ ଅଛି ବୋଟିଂ ଆମ ଦାୟିତ୍ୱରେ ଅଛି ଆଚ୍ଛା ଆଚ୍ଛା ତେଣୁକରି ଆମର ଏଗୁଡ଼ା ସବୁ ଦାୟିତ୍ୱ ଦେଇଛନ୍ତି ଆମକୁ ଆଚ୍ଛା ସେମାନେ ସବୁ ରେଞ୍ଜ ଅଫିସର ଯିଏ ରହୁଛନ୍ତି କି ଫରେଷ୍ଟ ରହିଲେ ଆଜ୍ଞା। ସେ ତାକୁ ଗାଇଡ୍ କରୁଛନ୍ତି ଆଚ୍ଛା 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 ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ କିଛି ଡିପୋଜିଟ୍ ଦେଉଥିବେ ବୋଧହୁଏ ସବୁ ସବୁ ପଇସା ଗଭର୍ଣ୍ଣମେଣ୍ଟ ମାନେ ଯାହା ଲାଭ ଆସେ ଆପଣ ସବୁ ଗଭର୍ଣ୍ଣମେଣ୍ଟ ସବୁ ଯିବ ଡିପୋଜିଟ୍ ଆଚ୍ଛା ଗଭର୍ଣ୍ଣମେଣ୍ଟକୁ ସବୁ ଦେଇଦିଅନ୍ତି ସବୁ ଆପଣ ଗଭର୍ଣ୍ଣମେଣ୍ଟ ଆଚ୍ଛା ଆଚ୍ଛା ଏଇ ଯୋଉମାନେ ପ୍ରାଇଭେଟ ବୋର୍ଡରେ ଆସୁଛନ୍ତି ସେମାନେ କେମିତି କ'ଣ ସେଠୁ ସିଧା ପଳେଇ ଆସୁଛନ୍ତି ଆପଣଙ୍କ ରେଞ୍ଜ ଭିତରୁ ନା ସେମାନେ ଆପଣଙ୍କୁ ଟିକେ ଟିକେଟ୍ ଯୋଉଠି ଏମାନେ ପ୍ରାଇଭେଟ ବୋଟ୍ ଆସୁଛି ଆଜ୍ଞା ସେମାନଙ୍କର ଆମର ସେଠି ଏଣ୍ଟ୍ରି ପଏଣ୍ଟ ଅଛି ଆଚ୍ଛା ଆଚ୍ଛା ବୁଝିଲେ ଆଜ୍ଞା ଏଣ୍ଟ୍ରି ପଏଣ୍ଟ ଅଛି ଏଇ ଦେଖନ୍ତୁ ଇଏ ଗୋଟେ ଗଛ ଦେଖନ୍ତୁ ଆଚ୍ଛା ଆଚ୍ଛା ହଁ ଇଏ ହଉଛି ରାଇଜୋଫୋରା ରାଇ ରାଇଜୋଫୋରା ହଁ ରାଇ ଇଏ ଗଛ ଯଦି ଦିଟା ଆପଣଙ୍କର ଏପଟର ଗୋଟେ ସେପଟର ରହିବ ଆଜ୍ଞା ତାହେଲେ ନଦୀଟାକୁ ଆପଣ ପାଣିଟାକୁ ବ୍ଲକ୍ କରିଦେବ ହଁ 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 फिर भी यार गोटा काम नेचर बालांस सिस्टम गोटा काम करछ गोटा धळा धळा लागि जन देखु जन ଆଜ୍ଞା ଆଜ୍ଞା कीट गोटा ଆଜ୍ଞା गोटा खाइबा और काटिया पे थोड़ी बिजी रहू पानी जे आसले से ताऊ छाडिबो अच्छा ये कीट यदि न रहइबो तने अपन नदीटा पूरा संपूर्ण ब्लॉक हेतु अच्छा अच्छा देखो सुखिलार के भी गछ गोटा अछि पानी कातला ता चारु जमा छाडू काटी दो अच्छा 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 पानी सोइबो अच्छा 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 ମାନେ ପାଣିକି ସେ ତା ଚେର ଛାଡୁନି ଆଉ ଛାଡ଼ିବ ନେଗା ସେ कीटोडा सब काटिबा खाइबा पे बिजी ଆଚ୍ଛା ଆଚ୍ଛା ଏଠି ଯିବା ଆସିବା କରୁଛନ୍ତି ମାନେ ପ୍ରତିଦିନ ଏଇ ସିଜନରେ ଆମେ ଆଉଟସାଇଡ ରେ जो अछि ଆଜ୍ଞା ଆମର एंट्री पॉइंट कोउटे गुप्ती अछि ଆଜ୍ଞା गोटे ଆମର खोळा रखिଛୁ ଆଜ୍ଞା गोटे चांगवाली रखिछु ଆଜ୍ଞା रखिछु ସେମାନେ जो साइड आ गोटे डांगमाळ रखिछु ଆଚ୍ଛା ଆଚ୍ଛା डांगमाळ ଆମର जो ए बोट पॉइंट बोट गोडा स्पीड बोट गोडा
ଆଜ୍ଞା କେବଳ ଡାଙ୍ଗମାଳରେ ହିଁ ଗଭର୍ଣ୍ଣମେଣ୍ଟର ବୋର୍ଡ ଚାଲୁଛି। ଗଭର୍ଣ୍ଣମେଣ୍ଟ ବୋର୍ଡ କୁକୁର ବି ଚାଲିଛି ଆଜ୍ଞା, ଆଚ୍ଛା ଆଚ୍ଛା ଗୋଳାରେ ବି ଚାଲିଛି। ଗଭର୍ଣ୍ଣମେଣ୍ଟ ବୋର୍ଡ ସେଠି ଚାଲିଛି। ଗଭର୍ଣ୍ଣମେଣ୍ଟ ଆଚ୍ଛା ଆଚ୍ଛା ତାପରେ ଆପଣଙ୍କର ଇଏ କଣ ଖାଉଛି? ସେ ମା କୁକୁର ତରକାରୀ ଖାଇଛ? ଖାଉଛି, ହରିଣ ଖାଇଦବ। ଖାଇବ ତା ଖାଇବ ଖାଇବା ଆଚ୍ଛା ଡେଲି ଖାଇବା ଖାଉଛି ନା ପୁଣି 2-3 ଦିନ ଥରେ? ତାର ଖାଇବା ଦେଇ ତାର ସବୁବେଳେ ଖାଇ ଶିକାର ମୁଡରେ ସେ ରହୁ। ନା ଏଇ ଯୋଉ ମାନେ କିଲୋ ଯୋଉ ଡିଜେଲ ବୋର୍ଡଟା ବୋଧେ ଡିଷ୍ଟର୍ବାନ୍ସ ବହୁତ କରୁଛି ସେମାନଙ୍କୁ। ମାନେ ସରକାର କିଛି ପଦକ୍ଷେପ ନେଇଛନ୍ତି ସେ ସବୁ ବନ୍ଦ କରିବା ପାଇଁ, ନା ସେମିତି କିଛି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ? ଆଚ୍ଛା ବର୍ତ୍ତମାନ ମୁଖ୍ୟ ଜିନିଷ ରହିଛି ଭିତରକନିକାକୁ ଆଜ୍ଞା ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ, ପ୍ଲାଷ୍ଟିକ ଜମା ନାହିଁ। ଆଚ୍ଛା ଆପଣ ଆଜ୍ଞା ଟୁରିଷ୍ଟ କରୁଛନ୍ତି କାମ, ହଁ ହଁ ନଦୀ ନାଟକରେ ପରିଷ୍କାର ଅଛି। ହଁ, ହଁ, ବହୁତ। ଟୁରିଷ୍ଟ ଅଛି। ଆଜ୍ଞା ଆଜ୍ଞା ଆମେ ସେମାନଙ୍କୁ ଯୋଉ ପ୍ରାଇଭେଟ ବୋଟ ବାଲା ହେଲା ଆଜ୍ଞା ସେମାନଙ୍କୁ ଟ୍ରେନିଂ କରାଉଛୁ ଯେ ଆପଣ ପଲିଥିନଟା ଆପଣ ପାଖରେ ରଖିବେ, ଯାতে ଟୁରିଷ୍ଟ ମାନଙ୍କୁ ବୁଝାଇବେ। ତାପରେ ପଲିଥିନ ଗୁଡାକୁ ନେଇକି ଆପଣଙ୍କ ବୋଟ ବାଲା가 ହ୍ୟାଣ୍ଡଓଭର କରିବେ, ସେ ନେଇ ତାର ଡଷ୍ଟବିନରେ ନେଇ ତାକୁ ପକେଇବେ ନଷ୍ଟ କରିବା। ଆଜ୍ଞା ଏଇ ଘାସ ଗୁଡାକ ହରିଣ ଖାଇଛି। ଏଇ ଯୋଉ ଛୋଟ ଛୋଟ ଘାସ। ଆଜ୍ଞା ଆପଣ ଦେଖିଛନ୍ତି ନା କେବେ ଖାଇବାରେ ଏମିତି ହରିଣକୁ କୁମ୍ଭୀର ସିଧାସଳଖ ସବୁଦିନ ଦେଖୁଛନ୍ତି ନାଇଁ? କହିବନି ନା ହଁ ହଁ ବୁଝିଲି, ହରିଣ ମାନେ ବି ବଢିଯିବେ। ହରିଣ ଯେ ବଢିଯିବେ, ଜଙ୍ଗଲ ପତ୍ରଟା ସେ ଖାଇବେ। ଆଜ୍ଞା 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 ଦେଶର ବାଲାନ୍ସ ସିଷ୍ଟମଟା। ୟାର କେତେ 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 କିଲୋମିଟର ଭିତରକୁ ଅଛନ୍ତି ଯୋଉ ବସ୍ତିଟା ଆପଣ କହୁଛନ୍ତି ବାଂଲାଦେଶୀ ବସ୍ତି ମାନେ ଅଛନ୍ତି, କେତେ କିଲୋମିଟର ଭିତରକୁ ଅଛନ୍ତି ପାଖାପାଖି? ନ୍ୟାସନାଲ ପାର୍କ ଲାଗିକି ରହିଛନ୍ତି ଏ ଏରିଆ ଛାଡ଼ିଦେଲେ ନ୍ୟାସନାଲ ପାର୍କ ମାନେ ନ୍ୟାସନାଲ ପାର୍କ ଏଇ ଭିତର କେତେ ଏରିଆ ପର୍ଯ୍ୟନ୍ତ ଅଛି ପାଖାପାଖି ଆପଣ ଅନୁମାନ ହିସାବରେ? ଭିତରକନିକା ନ୍ୟାସନାଲ ପାର୍କ ହଉଛି 672 ବର୍ଗ କିଲୋମିଟର। ଆଚ୍ଛା ତା ଭିତରେ ସବୁ ରହିଛନ୍ତି ଆଉ। ତା ଭିତରେ ହିଁ ରହିଛନ୍ତି। ଅଛି, ତା ଭିତରେ ରହିଯାଇଛନ୍ତି ଆଗରୁ। ଆଚ୍ଛା ଆଚ୍ଛା ରଜାଙ୍କ ସମୟରେ ହଁ ହଁ ଅନେଇଲେ ସିନା ଦେଖା। ଆଜ୍ଞା ବଢିଯାଇଛି ନା କଣ? ଆପଣ 2% ସର୍ଭାଇଭାଲ ହଉଛି। ଆଚ୍ଛା ଯେତେ ଯଦି ଅଣ୍ଡା କୁମ୍ଭୀରକୁ ବି ଖାଇ ଯାଉଛନ୍ତି, କୁମ୍ଭୀରକୁ ଖାଇ ଯାଉଛନ୍ତି, ମାଛ ଖାଇ ଯାଉଛନ୍ତି, ହଁ ହଁ ପକ୍ଷୀ ଖାଇ ଯାଉଛନ୍ତି, ସିଗଲ ଗୋଟେ ଅଛି ସେ ଖାଇ ଯାଉଛି। ଆଚ୍ଛା ମୁଁ ଆପଣ ଛୋଟ ଛୁଆ ଦେଖୁଛି, ତାପରେ କିଛି ଡିଜିଜରେ ମରି ଯାଉଛନ୍ତି। ଆଚ୍ଛା ଆଚ୍ଛା ଏଇଟା ଏଇଟା ଆକା 3 ବର୍ଷ ଉପରେ ଛୁଆ, ଏଇଟା 3 ବର୍ଷ ଉପରେ, 4 ବର୍ଷ ଗୋଟେ କୁମ୍ଭୀର କେତେ ବର୍ଷ ବଞ୍ଚିବ? 100ରୁ 100 ପାଖାପାଖି ଆଉ। 100 ପାଖାପାଖି ବଞ୍ଚୁଛନ୍ତି କୁମ୍ଭୀର। 3 ବର୍ଷର? ଏଇଠି ଆଉ ଜଳଜୀବ କିଛି ଅଛନ୍ତି ଅଲଗା କଣ କଣ ଅଛନ୍ତି? ଅଲଗା ଆପଣଙ୍କର ଓଧ ଅଛନ୍ତି, ପାଣି ଓଧ ଅଛନ୍ତି, ଝିଙ୍କ ଅଛନ୍ତି, ବିଭିନ୍ନ ପ୍ରକାର ଜୀବ ଜଙ୍ଗଲର ଯୋଉ ହଇଲା ଅଛନ୍ତି, ଚିଡ଼ିଆଟା ଅଛନ୍ତି, ଆଚ୍ଛା ବାରା ବି ଅଛନ୍ତି, ଟାଇଗର ବି ଆପଣଙ୍କର ଚିତା, ଛୋଟ ବାଘ ସବୁ ଛୋଟ ପ୍ରଜାତି ଅଛନ୍ତି। ସେ ଫିସିଂ ଗେଟ୍ ଟାଇପ୍ର ଦେଖାଯାଉଥିବ, ଯେମିତି ବାଘ ଟାଇପ୍ର ଦେଖାଯାଉଥିବେ ଆଉ। ଏଠି ମେନ୍ କ୍ଲାଇମେଟଟା ବହୁତ ଭଲ ଅଛି, ବହୁତ ଥଣ୍ଡା ଲାଗୁଛି ନା। ନାରେ କାଠୁଟା ଗୋଟେ ଭିତରେ ପାଣି ପାଣିରୁ ଟିକେ ଖରା ଖାଆନ୍ତି ଆଉ। ପାଣିରେ ବୋଟିଂ ହୁଏ ଏଠି? ଖରାଦିନ ପଡ଼ିଲେ କୁମ୍ଭୀର ଏଠି ଦେଖିବାକୁ ପାଆନ୍ତି। ଆମର ତ ମେନ୍ ଜୁଲାଇ 3 ମାସ ବନ୍ଦ ହେଉଛି। ଆଚ୍ଛା ବନ୍ଦ ହୁଏ ସେଟା? ସେଇଥିପାଇଁ ଟୋଟାଲ ଟୁରିଷ୍ଟ ଆସିବେ। ଆଚ୍ଛା ଭାଇ କୁମ୍ଭୀର ଟେଷ୍ଟିଂ କରିବାକୁ ଯିବ ଉପରକୁ, ଆଚ୍ଛା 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 ସେମାନେ ରହିବେ ଆଗରେ, ସେ କୁମ୍ଭୀର ଅଣ୍ଡାକୁ ଜଗିକି ରହିବେ ତ, ଆଚ୍ଛା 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 ତେଣୁକରି ଟୁରିଷ୍ଟ ଟୋଟାଲ ବନ୍ଦ ଅଛି। ମାନେ ସେ ଯୋଉ ଅଣ୍ଡା ଦେବା ଟାଇମରେ, ପ୍ରଜନନ ଟାଇମରେ ତ? ପ୍ରଜନନ ସମୟରେ ବନ୍ଦ ଅଛି। ଏଇ ସମୟରେ ଆଗରେ ସୁବିଧା ଅଛି। ଆଚ୍ଛା ଆପଣ ଗୋଡ଼େଇନି କାମ। ହଁ ହଁ ବୁଝିଲି। କେବଳ ମାନେ ବର୍ଷରେ ଗୋଟିଏ ଥର ହିଁ ସେମାନେ ପ୍ରଜନନକ୍ଷମ ହୁଅନ୍ତି। ଏଇ ପାଣିପାଗ କେମିତି କଣ ରହେ? ନା ନର୍ମାଲ ଯେମିତି ସିଜନାଲ ରେନ୍ ହୁଏ, ନା ଏଇଠି ଅଲଗା କିଛି ମାନେ ନର୍ମାଲ ସିଜନାଲ ରହୁଛି? ଆଚ୍ଛା ଆଚ୍ଛା ଟେମ୍ପରେଚରଟା ଏଠି ଟିକେ କମ ରହେ। ଟେମ୍ପରେଚରଟା ଟିକେ କମ ରହେ। ଟେମ୍ପରେଚର ରହୁଛି। ଆଚ୍ଛା ଆଚ୍ଛା ଆପଣ ସହର ବଜାରରେ ଦେଖିବେ, ଆଜ୍ଞା ଆଜ୍ଞା ଟେମ୍ପରେଚର ବହୁତ କମ ଥାଏ। କମ ରହେ, ମାନେ ଖରାର ବି ଅନୁଭବଟା ବିଶେଷ ହୁଏନି ଏଠି ଆଉ। ଖରାର ଚାରିପଟେ ୟାର ଅଛି, ହଁ ହଁ ରହିଲା ସିଗୁଡ଼ା ରହିଲା, ଆଜ୍ଞା ତାପରେ ଜଙ୍ଗଲ ରହିଲା। ଆଜ୍ଞା ଆଉ ଗୋଟେ କଥା କଣ, ଏଇ ଜଙ୍ଗଲରେ ପତ୍ର ଝଡ଼ା କେବେ ଦିଏନି। ଆଚ୍ଛା ପତ୍ର ଝଡ଼ା କେବେ ଦିଏନି? ନାଇଁ ଆଜ୍ଞା, ସବୁଥିରେ ମାନେ ଚିର ହରିଦେ ମାନେ ଆଉ। ସବୁ ଏମାନେ। ଆଚ୍ଛା ଆଚ୍ଛା ସାରା ସାବନ ଜଙ୍ଗଲ ଗୁଡ଼ା ଆଜ୍ଞା ଆଜ୍ଞା ଆପଣଙ୍କର ଜଙ୍ଗଲରେ ପତ୍ର ପଡ଼ିକି ନିଆଁ ଲାଗି ଆଜ୍ଞା ଆଜ୍ଞା ଏଇ ଆସ ହଁ ଯେମିତି ଆମର ସିମେଣ୍ଟ ବାଲି ନିଆଁ ଲାଗୁଛି ଏଠି ସେମିତି। ନିଆଁ ଲାଗିବନି। ଆଚ୍ଛା ଆଚ୍ଛା ଘର ଗୋଳେଇ ବୋଲ ହରିଆ ଲୋକ ପୁଡେଇ ଦିଲ ଏଇ କୋଣ ପାଣି ଯୋଡ଼ି ବାହାରେ ଲାଷ୍ଟ
ଆସିବେନି ଆମେ ତ ପରମିଟ୍ ଦେବନି ଆଚ୍ଛା ଆଚ୍ଛା କାହିଁକିନା ଆପଣ ଫେରିଲା ବେଳେ ଯୋଉ ଜାଗାରେ ଅଛନ୍ତି ଫେରିଲା ବେଳକୁ ରାତି ହବ କୌଣସି ଦୁର୍ଘଟଣା ହେଇପାରେ ହଁ, ହଁ। ତେଣୁକରି ସରକାର ତାକୁ 2ଟା ବେଳେ ବନ୍ଦ କରିଦେବେ ଆଚ୍ଛା ଆଚ୍ଛା ଦିଟାକୁ ଫେରି ଆମେ ଯାଇଥିଲେ 2ଟା ବେଳକୁ ଫେରିଯିବେ 2ଟା ପରେ ଆପଣଙ୍କ ଯୋଉ ପରମିଟ୍ ଆପଣ ଯୋଉ ଆସିଲେ ଯୋଉ ଗେଟ୍ରେ ପରମିଟ୍ କଲେ ଆଜ୍ଞା ଆମେ ସବୁ ଜାଗା ସେମିତି ପରମିଟ୍ ସିଷ୍ଟମ୍ ରଖିଛୁ ଆଚ୍ଛା ଆଚ୍ଛା ଆଉ ବୋଟ୍ ବାଲାଙ୍କୁ ଆମର ତାଙ୍କର ନମ୍ବର ରେଜିଷ୍ଟ୍ରେସନ କରାଇଛୁ ସେମାନଙ୍କୁ ଡିପୋଜିଟ୍ ଡାକିଛୁ ସେମାନେ ବୀମା କରାଇଛନ୍ତି ଆଚ୍ଛା ଆଚ୍ଛା ସବୁ ଡିପାର୍ଟମେଣ୍ଟ ତରଫରୁ ସେମାନେ କରୁଛନ୍ତି ଆଚ୍ଛା ଆଚ୍ଛା ତେଣୁ ଅଛି ଏଇ କାମ କରୁଛନ୍ତି ଆଉ ଯୋଉ ବୋଟ୍ ଆପଣଙ୍କର ଅଲଗା ବୋଟ୍ ଆସିପାରିବନି ଆଚ୍ଛା ଆଚ୍ଛା ଯୋଉ ଗୋଟେ ରେଜିଷ୍ଟ୍ରେସନ ହେଇଛି ସେଇ ବୋଟ୍ ହିଁ ଆସିବ ସେଇ ବୋଟ୍ ହିଁ ଆମ ଲୋକ ସେଠି ତାକୁ ପରମିଟ୍ ଦେବ ଆଚ୍ଛା ଆପଣ ଏଠି ପରମିଟ୍ କଲେ ଯୋଉ ଜାଗାରେ ବସିବେ ପ୍ରକାର ବସିବେ ସେଠି ବି ଆମେ ପରମିଟ୍ର ବ୍ୟବସ୍ଥା କରାଇଛୁ ଏଇଟା ଲାଭାଂଶ ଏବେ ବର୍ଷକୁ କେତେ ଟଙ୍କା ଭଳିଆ ଆସିଯାଉଛି ଏଇଠି ସରକାରଙ୍କୁ ଦିଆଯାଉଛି ଲାଭାଂଶ ତ ବହୁତ ଆସୁଛି ତାପରେ ମୁଖ୍ୟ ଜିନିଷ ହେଲା ଆପଣଙ୍କର ଏଠି ଗୋଟେ ଯେତେ ବଡ଼ ପ୍ରସିଦ୍ଧ ଜିନିଷ ବଞ୍ଚି ଅଛି ହଁ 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 ସରକାରଙ୍କର ବଞ୍ଚିଛି ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଏଠି ମାନେ ସାଧାରଣ ଲୋକାଲ ଲୋକମାନେ ରୋଜଗାରକ୍ଷମ ହଉଛନ୍ତି ସେଇଟା ସବୁଠୁ ବଡ଼ ଜିନିଷ। ଲୋକମାନେ ପୁରା ରୋଜଗାରକ୍ଷମ ହଉଛନ୍ତି କାହିଁକିନା ଆଗରୁ ଯୋଉ ଲୋକମାନେ ସବୁ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିଲେ ହଁ, ପେଟ ହଁ। କାଟୁଥିଲେ ଜନ୍ତୁଜତା ମାରୁଥିଲେ ବର୍ତ୍ତମାନ ଲୋକମାନେ ସଚେତନ ଅଛନ୍ତି ଆଜ୍ଞା ଆଜ୍ଞା ଆପଣ ଜଙ୍ଗଲକୁ କାହାକୁ ଛାଡୁନାହାନ୍ତି ଯିଏ ବି ଜଙ୍ଗଲ ଯାଉଛି ସେ ଆସି ଫୋନ କରି ସାର୍ ଏଇ ଲୋକ ଗୁଡା ଜଙ୍ଗଲକୁ ପଳେଇଗଲା ଆଚ୍ଛା ଆଚ୍ଛା ତେଣୁକରି ଲୋକଙ୍କର ସହଯୋଗ ଅଛି ଆଜ୍ଞା ଆଜ୍ଞା ଲୋକମାନଙ୍କର ସହଯୋଗ ବହୁତ ଅଛି ଏଇ ରାସ୍ତାଟା କାଇଁ କୁଆଡକୁ ଯାଇଛି ଏଇ ରାସ୍ତାଟା ଏଇଟା ତାଲଚୁଆ ଯାଇଛି ତାଲଚୁଆ ପାଖାପାଖି ଯାଇଛି ଆସ୍ତେ ଆସ୍ତେ ନେର ହେଇକି କେହି ଯାଆନ୍ତିନି ଏଇଟା କୁଆଡେ ତାଳଚୁଆ ଯାଇଛି ଏଇଟା କଣ ଷ୍ଟେସନ ପଏଣ୍ଟ ନା ନାଇଁ, ଆମର ସେଠି ଗୋଟେ ଆମର ଲଞ୍ଚିଂ ହଉଛି ଆପଣଙ୍କର ଟିକେ ଆପଣଙ୍କର ଏଇ ଯୋଉଟା ଆମର ଲଞ୍ଚିଂ ହାଉସ୍ ଯୋଉଟା ଆଜ୍ଞା ଆମର ଏଠି ପାଣି ପାଗ ଉପରେ ସେ ଆଚ୍ଛା ବାହାରୁ ଆସିଛି ଆମେରିକା ସେଇ ମେସିନଟା ଆଚ୍ଛା ନାଇଁ ଏଇଠି ସେଇଟା ରହିଲା ତାଳଚୁଆ ରୁଟ୍ ରହିଲା ଆମ ଏଇ ପଛଟା କୋଉ ରୁଟ୍ ରହିଲା କୋଉଠୁ କହିଲେ ଆପଣଙ୍କର ପୁରା ସମୁଦ୍ର ବାଙ୍ଗାଲୋର ବେ ଅଫ୍ ବେଙ୍ଗଲକୁ ଲାଗିଲା ଏଇଟା ଏଇ ଆଗକୁ ଆଗଟା କୋଉଠି ହେଇଛି ପୁରା ଆଗଟା ଏମିତି ଯାଉଛି ଆପଣଙ୍କର ଗଲା ଖୋଳା ଆଚ୍ଛା ଖୋଳା ହେଇକି ବ୍ରାହ୍ମଣୀ ବୈତରଣୀ ମିଶିକି ସେପଟ ଫଳି ଯାଇଛି ଆପଣ ସମୁଦ୍ର ମିଶିଗଲା ଆଚ୍ଛା ଏ ସବୁ ଟାପୁ ଏରିଆ କିନ୍ତୁ ଡାକୁ ଏରିଆ ଟାପୁ ଏରିଆ ଆଚ୍ଛା ଆସନ୍ତି ସବୁବେଳେ ଆପଣ ବଡ଼ ବ୍ରାହ୍ମଣୀ ବୈତରଣୀ ପାର